ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା ପରେ ଆକ୍ସନ ମୋଡରେ ରେଳ ମନ୍ତ୍ରଣାଳୟ। ଭିଡ଼ ନିୟନ୍ତ୍ରଣ କରିବ ଏଆଇ କ୍ୟାମେରା। ରେଳ କର୍ମଚାରୀ ଓ ଅଧିକାରୀଙ୍କୁ ଦିଆଯିବ ତାଲିମ। ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା ପରେ ଆକ୍ସନ ମୋଡରେ ରେଳ ମନ୍ତ୍ରଣାଳୟ। ଏଣିକି ଭିଡ଼କୁ ନିୟନ୍ତ୍ରଣ କରିବାକୁ ବ୍ୟବହାର କରାଯିବ ଏଆଇ କ୍ୟାମେରା। ଏଥିସହ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଧ୍ୟାନ ଦିଆଯାଇ ଭିଡ଼ ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। ଶନିବାର ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା ପରେ ସଜାଗ ରେଳ ମନ୍ତ୍ରଣାଳୟ। ଆଗକୁ ଯେପରି କୌଣସି ବି ରେଳ ଷ୍ଟେସନରେ ଏଭଳି ଘଟଣା ଯେପରି ନ ଘଟେ, ସେ ନେଇ ନିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭିଡ଼ ନିୟନ୍ତ୍ରଣ କରିବ ଏଆଇ କ୍ୟାମେରା। ଦେଶର 60ଟି ରେଳ ଷ୍ଟେସନକୁ ଜଗିବ ଏଆଇ। ଭିଡ଼ ନିୟନ୍ତ୍ରଣ କରିବା ସହ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବ। ଟ୍ରେନ୍ ବିଳମ୍ବ ହେଲେ ଏଆଇ ଦ୍ୱାରା ଭିଡ଼କୁ ନିୟନ୍ତ୍ରଣ କରାଯିବ। ସିଡି, ଫୁଟ୍ ଓ ଓଭରବ୍ରିଜ୍ ସହ ସମସ୍ତ ଯାତ୍ରୀଙ୍କ ଯାଆସକୁ ମନିଟର କରିବ। ଷ୍ଟେସନରେ ସ୍ଥାୟୀ ହୋଲ୍ଡିଂ ଏରିଆ ନିର୍ମାଣ କରାଯିବ। ଭିଡ଼ ହେଲେ ଯାତ୍ରୀଙ୍କୁ ସେଠି ରୋକାଯାଇ ପାରିବ ଆଦି ଏଆଇ କ୍ୟାମେରା କାମ କରିବ। ଶନିବାର ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣାରେ 18 ଜଣଙ୍କ ମୃତ୍ୟୁ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ସେପଟେ ରେଳ ମନ୍ତ୍ରଣାଳୟ ଦ୍ୱାରା ଗଠିତ ଯାଞ୍ଚ କମିଟି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଜୋରସୋରରେ ଚାଲିଛି ତଦନ୍ତ। ଅନ୍ୟପଟେ ଦଳାଚକଟା ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। 2 ଘଣ୍ଟାରେ କିଭଳି 2500ରୁ ଅଧିକ ପ୍ଲାଟଫର୍ମ ଓ ଜେନେରାଲ ଟିକେଟ୍ ବିକ୍ରି ହେଲା, ଏହାକୁ ନେଇ ପ୍ରଶ୍ନ ଉଠୁଛି। ସେପଟେ ରେଳ ମନ୍ତ୍ରଣାଳୟ ଅପାରଗତା ଯୋଗୁଁ କେବଳ ରେଳ ଦୁର୍ଘଟଣା କେବେ ଦଳାଚକଟା ଘଟଣା ଘଟୁଥିବା କହି ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplabi Parikrama.